ନମସ୍କାର। ଆଜିର ଏହି ନୂତନ ଗଭୀର ଅନୁଧ୍ୟାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଏକଦମ ସ୍ୱାଗତ। ଆଜି ଆମ ପାଖରେ ବିଶ୍ଳେଷଣ କରିବାକୁ ବହୁତ କିଛି ରୋଚକ ତଥ୍ୟ ରହିଛି। ହଁ, ମାନେ ଆଜିର ତାରିଖ ହେଉଛି 6 ମାର୍ଚ୍ଚ 2026। ଆଉ ସବୁଥର ପରି ବିଭିନ୍ନ ଖବରକାଗଜ, କ୍ରୀଡ଼ା ରିପୋର୍ଟ ଏବଂ ଅର୍ଥନୈତିକ ସୂଚନାରୁ କିଛି ବଛା ବଛା ତଥ୍ୟ ଆମେ ନେଇ ଆସିଛୁ। ଆଜିର ମିଶନ ଖୁବ୍ ସିଧାସଳଖ। ଖେଳ ପଡ଼ିଆର ମହାସମର ଠାରୁ ଆରମ୍ଭ କରି ବର୍ତ୍ତମାନର ଅସ୍ଥିର ବିଶ୍ୱ ରାଜନୀତି ଯାଏ ସବୁକିଛି ଆମେ ଖୋଲିକରି ଦେଖିବା। ବିଲକୁଲ। ଆଉ ଓଡ଼ିଶାର କିଛି ବିଶେଷ ଘଟଣାବଳୀକୁ ମଧ୍ୟ ସହଜ ଢଙ୍ଗରେ ବୁଝିବା। ତେବେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ କଥା ସ୍ପଷ୍ଟ କରିଦେବା ଭଲ। ଆମେ କିଛି ରାଜନୈତିକ ଆଉ ଯୁଦ୍ଧ ପ୍ରସଙ୍ଗ ଉଠାଇବୁ, କିନ୍ତୁ ଆମେ କୌଣସି ପକ୍ଷ ନେଉନାହୁଁ। ଠିକ୍ କହିଲେ, ଆମର ଉଦ୍ଦେଶ୍ୟ କେବଳ ନିରପେକ୍ଷ ଭାବେ ତଥ୍ୟଗୁଡ଼ିକୁ ଉପସ୍ଥାପନ କରିବା। ଆଚ୍ଛା, ତେବେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଷୟରୁ। ଗତକାଲି ରାତିରେ ମୁମ୍ବାଇର ୱାଙ୍ଗଖେଡ଼େ ଷ୍ଟାଡିୟମରେ ଯାହା ହେଲା। T20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ପୁରା ରୋମାଞ୍ଚକର ପରିବେଶ ଥିଲା ସେଠି। ବାପରେ, ମାନେ କି ମ୍ୟାଚ୍ ଥିଲା ସେଟା। ଭାରତ ଆଉ ଇଂଲଣ୍ଡ ମଧ୍ୟରେ କଡ଼ା ଟକ୍କର। ଭାରତ ପ୍ରଥମେ ଖେଳି 253 ସ୍କୋର କରିଥିଲା। 7ଟି ୱିକେଟ୍ ବିନିମୟରେ। ଆଉ ସାଧାରଣତଃ ଏତେ ବଡ଼ ସ୍କୋର ଦେଖିଲେ ବିପକ୍ଷ ଦଳ ଅଧା ହାରିଯାନ୍ତି। କିନ୍ତୁ ଇଂଲଣ୍ଡ ହାର ମାନିନଥିଲା। ସେମାନେ 246 ଯାଏଁ ପହଞ୍ଚିଗଲେ। ମାତ୍ର 7 ରନରେ ଭାରତର ବିଜୟ ହେଲା। ଏମିତି ହାଇ ସ୍କୋରିଂ ମ୍ୟାଚ୍ ସେମିଫାଇନାଲରେ ଦେଖିବା ସତରେ ଆଶ୍ଚର୍ଯ୍ୟଜନକ। ଏଠାରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି ସଞ୍ଜୁ ସ୍ୟାମସନଙ୍କ ଖେଳ। ତାଙ୍କର ସେଇ ବିସ୍ଫୋରକ 89 ରନ୍ର ଇନିଂସ ଭାରତ ପାଇଁ ବିଜୟର ମୂଳଦୁଆ ପକାଇଥିଲା। ମୁଁ ବି ସେଇଆ ଭାବୁଥିଲି। ସଞ୍ଜୁଙ୍କ ବ୍ୟାଟିଂ କମାଲ ଥିଲା, କିନ୍ତୁ ବୋଲିଂରେ ଜସପ୍ରୀତ ବୁମରା ଯାହା କଲେ ତାହା ଇତିହାସ ପାଲଟିଗଲା। ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 500ତମ ୱିକେଟ୍ ପୂରଣ ହେଲା। ହଁ, 500 ୱିକେଟ୍ କିଛି ଛୋଟ କଥା ନୁହେଁ। ଆଉ ଗୋଟିଏ ଦିଗକୁ ଆମେ ଅଣଦେଖା କରିପାରିବା ନାହିଁ, ତାହା ହେଉଛି ଫିଲ୍ଡିଂ। ବିଶେଷ କରି ଅକ୍ଷର ପଟେଲଙ୍କ ପ୍ରଦର୍ଶନ। ସେ ହିଁ କ୍ୟାଚ୍ କଥା କହୁଛନ୍ତି ତ? ପଛକୁ ଦୌଡ଼ି ହ୍ୟାରି ବ୍ରୁକ୍ଙ୍କୁ ଯେମିତି ସେ ଆଉଟ୍ କଲେ, ମାନେ ପୁରା ମ୍ୟାଚ୍ର ଗତିପଥ ବଦଳିଗଲା ସେଇଠୁ ଏକଦମ। ଆଉ ତା ସହ ଇଂଲଣ୍ଡର ୱିଲ୍ ଜ୍ୟାକ୍ସକୁ ଆଉଟ୍ କରିବାରେ ବି ଅକ୍ଷରଙ୍କର ବଡ଼ ଭୂମିକା ଥିଲା। କିନ୍ତୁ ଗୋଟିଏ ପଟେ ଏତେ ଉତ୍ସାହ ଥିବାବେଳେ ଅନ୍ୟପଟେ କିଛି ଖେଳାଳି ନିରାଶ କରିଛନ୍ତି। ହଁ, ଅଭିଷେକ ଶର୍ମାଙ୍କ କଥା ହିଁ ଉଠାଇବେ ଏବେ। ଲଗାତାର ଖରାପ ଫର୍ମ। ସୋସିଆଲ ମିଡିଆରେ ତ ଖାଲି ମିମ୍ସର ବନ୍ୟା ଆସିଯାଇଛି ତାଙ୍କ ନାଁରେ। ଯଦି ଦେଖିବା, ପୂର୍ବରୁ ସେ ମାତ୍ର 54 ବଲରେ 135 ରନ୍ କରିଥିଲେ। କିନ୍ତୁ ବର୍ତ୍ତମାନର ବିଫଳତା ମାନସିକ ଚାପର କାରଣ ହୋଇପାରେ। କେବଳ ଭାରତ ନୁହେଁ, ଇଂଲଣ୍ଡର ଜସ୍ ବଟଲରଙ୍କ ଅବସ୍ଥା ବି ସେମିତି। ପୁରା ଟୁର୍ଣ୍ଣାମେଣ୍ଟର 7ଟି ମ୍ୟାଚ୍ ଖେଳି ସେ କେବଳ 62 ରନ୍ କରିଛନ୍ତି। ସେଇଟା ବହୁତ ନିରାଶାଜନକ। ତେବେ ଅନ୍ୟ ସେମିଫାଇନାଲ ଆଡ଼କୁ ଟିକେ ନଜର ପକାଇବା। ସେଠି ବି କିଛି କମ୍ ରୋମାଞ୍ଚ ନଥିଲା। ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲ୍ୟାଣ୍ଡ ମ୍ୟାଚ୍। ଦକ୍ଷିଣ ଆଫ୍ରିକାର 159 ରନ୍ ଜବାବରେ ନ୍ୟୁଜିଲ୍ୟାଣ୍ଡ 9 ୱିକେଟରେ ବିଜୟୀ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା ଫେନ୍ ଆଲେନଙ୍କର ସେହି ଇନିଂସ। ମାତ୍ର 33 ବଲରେ 100 ରନ୍ର ଅପରାଜିତ ବିସ୍ଫୋରକ ପାଳି ଖେଳିଲେ ସେ। ମାନେ ଭିଡିଓ ଗେମ୍ ଭଳି ମାଡ଼ ହେଉଥିଲା। ତେବେ ଏବେ ଫାଇନାଲ ଲାଇନ୍ଅପ୍ କନଫର୍ମ ହୋଇଗଲା। ଆଗାମୀ ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦଠାରେ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ମହାମୁକାବିଲା ହେବ। ନିଶ୍ଚିତ ଭାବେ ଏହା ଏକ ରୋମାଞ୍ଚକର ଫାଇନାଲ ହେବ। ଆଚ୍ଛା, ଏବେ ଖେଳ ପଡ଼ିଆର ସିଧା ବାହାରି ବିଶ୍ୱ ରାଜନୀତିର ଏକ ଗମ୍ଭୀର ପ୍ରସଙ୍ଗକୁ ଯିବା। ମଧ୍ୟପ୍ରାଚ୍ୟରେ ସ୍ଥିତି ବହୁତ ତିକ୍ତ ହେବାରେ ଲାଗିଛି। ସ୍ଥିତି ବହୁତ ଖରାପ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଏବଂ ଇରାକରେ ଥିବା ଘାଟି ଉପରେ ଆକ୍ରମଣ କରିଛନ୍ତି। ଆଉ ଏହାର ପ୍ରଭାବ କେତେ ଭୟଙ୍କର ସେଟା ଏମିରେଟ୍ସ ଫ୍ଲାଇଟ୍ ଘଟଣାରୁ ଜଣାପଡ଼ୁଛି। ୟୁଏଇ ଆକାଶମାର୍ଗରେ ଗୋଟେ ବିମାନକୁ ମଝି ଆକାଶରୁ ଫେରିଆସିବାକୁ ପଡ଼ିଲା। କୁଏତରେ ଥିବା ଆମେରିକା ଦୂତାବାସ ବି ବନ୍ଦ କରିଦିଆଯାଇଛି। ଯଦି ଆମେ ଏହାକୁ ବୃହତ୍ତର ଚିତ୍ର ସହିତ ଯୋଡ଼ିବା, ତେବେ ଜଣାପଡ଼ିବ ଯେ ଏହି ଯୁଦ୍ଧ କେବଳ ଗୋଟିଏ ସ୍ଥାନରେ ସୀମିତ ନାହିଁ। ବିଲକୁଲ ନୁହେଁ। ଆମ ନିଜ ଖେଳାଳିମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଦୁବାଇ ଏୟାରପୋର୍ଟରେ ଫସିଯାଇଥିଲେ। ଯଦିଓ ଖବର ଆସିଛି ଯେ ସେ ଏବେ ନିରାପଦ ଅଛନ୍ତି। ଆଉ ୱେଷ୍ଟଇଣ୍ଡିଜ କ୍ରିକେଟ ଦଳର କଥା ଦେଖନ୍ତୁ। ବିମାନ ଚଳାଚଳ ବାତିଲ ଯୋଗୁଁ ସେମାନେ ଭାରତରେ ଫସି ରହିଛନ୍ତି। କୋଚ୍ ଡ୍ୟାରେନ୍ ସାମି ସୋସିଆଲ ମିଡିଆରେ ଘରକୁ ଫେରିବା ପାଇଁ ସାହାଯ୍ୟ ମାଗିଛନ୍ତି। ବହୁତ ଅସହାୟ ପରିସ୍ଥିତି ଏଇଟା। ଆଉ ଅର୍ଥନୀତି କଥା ଯଦି ଉଠାଇବା, ଭାରତୀୟ ସେୟାର ବଜାରରେ ଏକ ପ୍ରକାର ହାହାକାର ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ ଏକାଥରକେ 1122 ପଏଣ୍ଟ ତଳକୁ ଖସିଗଲା। ଏବଂ ନିଫ୍ଟି ମଧ୍ୟ 382 ପଏଣ୍ଟ ଖସିଛି।
ଏହି ମଧ୍ୟପ୍ରାଚ୍ୟ ତିକ୍ତତା କାରଣରୁ ନିବେଶକମାନେ ଆତଙ୍କିତ ଅଛନ୍ତି। ଧାତୁ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଯାହାକୁ ଆମେ PSU ବ୍ୟାଙ୍କ କହୁଁ, ସେହି ସବୁ ସେୟାରରେ ସବୁଠାରୁ ଅଧିକ କ୍ଷତି ହୋଇଛି। ଏହା ଚିନ୍ତାର କାରଣ ନିଶ୍ଚୟ, କିନ୍ତୁ ଏହା ସତ୍ତ୍ୱେ ଆମ ଅର୍ଥନୀତି ପାଇଁ ଗୋଟିଏ ଭଲ ଖବର ଅଛି। ଭାରତର ସର୍ଭିସେସ୍ PMI ଫେବୃଆରୀ ମାସରେ 58.1ରେ ସ୍ଥିର ରହିଛି। ସର୍ଭିସେସ୍ PMI ସ୍ଥିର ରହିବା ମାନେ ଆମର ନିଜସ୍ୱ ଘରୋଇ ସେବା କ୍ଷେତ୍ର ମଜବୁତ ଅଛି, ବାହାରେ ଯାହା ଅସ୍ଥିରତା ଥାଉ ନା କାହିଁକି। ଠିକ୍ ଧରିଛନ୍ତି। ଆଚ୍ଛା, ଏବେ ଏହି ଅନ୍ତର୍ଜାତୀୟ ଖବରରୁ ଫେରିଆସିବା ଆମ ନିଜ ରାଜ୍ୟ ଓଡ଼ିଶାକୁ। ଗତକାଲି ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ଏକ ବିଶେଷ ଦିନ ଥିଲା। ହଁ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 110ତମ ଜନ୍ମବାର୍ଷିକୀ ପାଳନ କରାଗଲା ସାରା ଓଡ଼ିଶାରେ। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଏବଂ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସେହି ମହାନ ବ୍ୟକ୍ତିତ୍ୱଙ୍କୁ ମନେ ପକାଇବା ଏକ ସୁନ୍ଦର ପ୍ରୟାସ। ଆଉ ଯେତେବେଳେ ଆମେ ମଧ୍ୟପ୍ରାଚ୍ୟ ସଙ୍କଟ କଥା କହୁଛେ, ଓଡ଼ିଶା ସରକାର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ହଁ, ପଶ୍ଚିମ ଏସିଆର ସଙ୍କଟ ସମୟରେ ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ୱାର୍କିଂ ଗ୍ରୁପ୍ ଗଠନ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରବାସୀମାନଙ୍କର ସୁରକ୍ଷା ନିଶ୍ଚିତ କରିବା ଜରୁରୀ, କିନ୍ତୁ ଓଡ଼ିଶା ଭିତରେ ପାଣିପାଗ ଏବେ ସମସ୍ତଙ୍କୁ ଡରାଉଛି। IMDର ସତର୍କ ସୂଚନା ବହୁତ ଚିନ୍ତାଜନକ। ମାର୍ଚ୍ଚ ଆରମ୍ଭରୁ ତାପମାତ୍ରା ଯେମିତି ବଢ଼ୁଛି, ଝାରସୁଗୁଡ଼ାରେ 39.6 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଭୁବନେଶ୍ୱରର 37.2 ଡିଗ୍ରୀ ସେଲ୍ସିୟସ୍। ପାଣିପାଗ ବିଭାଗ କହୁଛି ଯେ ମାର୍ଚ୍ଚରୁ ମେ ମାସ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଖରା ବଢ଼ିବା ସହ ଖେଳ ପଡ଼ିଆରେ ମଧ୍ୟ ତାତି ବଢ଼ିଛି। ଭୁବନେଶ୍ୱରରେ ହିରୋ ହକି ଇଣ୍ଡିଆ ଲିଗ୍ 2026ର ଫାଇନାଲ ମ୍ୟାଚ୍ ଖେଳାଯିବାର ଅଛି। ରାଞ୍ଚି ରୟାଲ୍ସ ଏବଂ କଳିଙ୍ଗ ଲ୍ୟାନ୍ସର୍ସ ମଧ୍ୟରେ ଏହି ଟକ୍କର ହେବ। କ୍ରୀଡ଼ା ଏବଂ ବିକାଶ କ୍ଷେତ୍ରରେ ଓଡ଼ିଶା ବହୁତ ଆଗେଇଲାଣି। ଆଉ ଏହି ବିକାଶ କଥା ଉଠିଲେ ରାଜ୍ୟ ବଜେଟ୍ କଥା ନିଶ୍ଚୟ ଆସିବ। ଏଥର ଓଡ଼ିଶା ବଜେଟ୍ରେ AI ବା କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର ଏବଂ ଖର୍ଚ୍ଚରେ 9.3% ବୃଦ୍ଧି କରାଯାଇଛି। ପ୍ରଶାସନିକ କାର୍ଯ୍ୟରେ ଏହାର ବ୍ୟବହାର ହେବ। ମାନେ ଟେକ୍ନୋଲୋଜିର ସିଧାସଳଖ ଉପଯୋଗ ଆମ ଶାସନ ବ୍ୟବସ୍ଥାରେ ହେବ। ସେଟା ଏକ ବଡ଼ ପରିବର୍ତ୍ତନ। ଆଚ୍ଛା, ଏବେ ଆସନ୍ତୁ କିଛି ଦ୍ରୁତ କ୍ରୀଡ଼ା ଝଲକ ଉପରେ ନଜର ପକାଇବା। ପ୍ରଥମେ ଚେସ୍ କଥା କହିବା। ପ୍ରାଗ୍ ଇଣ୍ଟରନ୍ୟାସନାଲ ଚେସ୍ ଫେଷ୍ଟିଭାଲରେ ଏକ ବଡ଼ ଖବର ଆସିଛି। ଆମ ନିଜ ଦେଶର ଖେଳାଳି ଅରବିନ୍ଦ ଚିଦମ୍ବରମ୍ ବିଶ୍ୱ ଚାମ୍ପିୟନ ଡି ଗୁକେଶଙ୍କୁ ପରାସ୍ତ କରିଦେଇଛନ୍ତି। ଗୁକେଶଙ୍କୁ ପାଇଁ ଏହା ଏକ ଶକ୍ତ ଝଟକା ଥିଲା। ବ୍ୟାଡମିଣ୍ଟନ କୋର୍ଟରୁ ବି ରୋମାଞ୍ଚକର ଖବର ଅଛି। ଅଲ୍ ଇଂଲଣ୍ଡ ଓପନରେ ଲକ୍ଷ୍ୟ ସେନ୍ ବିଶ୍ୱର 1 ନମ୍ବର ଖେଳାଳି ସି ୟୁକିଙ୍କୁ ହରାଇ ଦେଇଛନ୍ତି। ଆଉ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କିନ୍ତୁ ଅନ୍ୟପଟେ ସାତ୍ୱିକ ଚିରାଗ ଯୋଡ଼ି ମାଲେସିଆର ଖେଳାଳିଙ୍କଠାରୁ ହାରି ବିଦାୟ ନେଇଛନ୍ତି। ମିଶ୍ରିତ ଫଳାଫଳ ଭାରତ ପାଇଁ। ଆଉ ଫୁଟବଲରେ ମଧ୍ୟ ନିରାଶାଜନକ ଖବର, ମହିଳା ଏସିଆନ୍ କପ୍ରେ ଭାରତୀୟ ଦଳର ପ୍ରଦର୍ଶନ। ଭିଏତନାମ ବିପକ୍ଷରେ ମ୍ୟାଚ୍ ଥିଲା। 90 ମିନିଟ୍ ଯାଏଁ ସବୁ ଠିକ୍ ଥିଲା, କିନ୍ତୁ ଇଞ୍ଜୁରୀ ଟାଇମ୍ରେ ମାନେ 90+4 ମିନିଟ୍ରେ ଭିଏତନାମ ଗୋଲ୍ ଦେଇଦେଲା। ଭାରତ 2-1ରେ ପରାସ୍ତ ହେଲା। ଶେଷ ସେକେଣ୍ଡରେ ହାରିବାଟା ବହୁତ ଦୁଃଖଦାୟକ। ସେୟା ତ କ୍ରୀଡ଼ାର ନିୟମ। ତେବେ ଆଜିର ଏହି ପୂରା ଆଲୋଚନାକୁ ଯଦି ଆମେ ସଂକ୍ଷେପରେ ବାନ୍ଧିବା, ପ୍ରଶ୍ନ ଉଠୁଛି ଏସବୁର ଅର୍ଥ କ'ଣ? ଏତେ ସବୁ ଅଲଗା ଅଲଗା ଖବର, କ୍ରିକେଟଠାରୁ ଯୁଦ୍ଧ ଆଉ ସେୟାର ବଜାରଠାରୁ AI। ଅର୍ଥ ହେଉଛି ଆମ ଶ୍ରୋତାମାନଙ୍କ ପାଇଁ ଏହି ସବୁ ଖବର ସହ ଅବଗତ ରହିବା ଅତ୍ୟନ୍ତ ଜରୁରୀ। କାରଣ ବିଶ୍ୱ ଏବେ ଏତେ ଯୋଡ଼ି ହୋଇ ରହିଛି ଯେ ଗୋଟିଏ ସ୍ଥାନର ଯୁଦ୍ଧ ଆମର ସେୟାର ବଜାରକୁ ଖସାଇ ଦେଉଛି, ବିମାନ ବାତିଲ କରୁଛି ଏବଂ କ୍ରୀଡ଼ା ଜଗତରେ ଅନିଶ୍ଚିତତା ସୃଷ୍ଟି କରୁଛି। ସମ୍ପୂର୍ଣ୍ଣ ସତ କଥା। ଜ୍ଞାନ ଆଉ ସଠିକ୍ ତଥ୍ୟ ହିଁ ଏହି ଅସ୍ଥିରତା ମଧ୍ୟରେ ଆମକୁ ସ୍ଥିର ରହିବାରେ ସାହାଯ୍ୟ କରିବ। ବହୁତ ଭଲ କଥା କହିଲେ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ ଚିନ୍ତାଜନକ ପ୍ରଶ୍ନ ଛାଡ଼ି ଯାଉଛି। ଆମେ ଆଲୋଚନା କଲେ ଯେ ଓଡ଼ିଶା ସରକାର ନିଜର ପ୍ରଶାସନିକ ବ୍ୟବସ୍ଥାରେ AIକୁ ସାମିଲ କରୁଛନ୍ତି। ହଁ, ତାହା ଏକ ନୂଆ ଆରମ୍ଭ। ଟିକେ କଳ୍ପନା କରନ୍ତୁ ତ, ଭବିଷ୍ୟତରେ କ୍ରୀଡ଼ା ରଣନୀତିଠାରୁ ଆରମ୍ଭ କରି ଜଳବାୟୁ ପରିବର୍ତ୍ତନ ଏବଂ ଯୁଦ୍ଧ ପରିସ୍ଥିତିକୁ ପୂର୍ବାନୁମାନ କରିବାରେ କ'ଣ ଏହି କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟ କରିପାରିବ? କିମ୍ବା ଏହା ଆମ ପାଇଁ କୌଣସି ନୂଆ ବିପଦ ସୃଷ୍ଟି କରିବ? ଯନ୍ତ୍ର ଉପରେ ଏତେ ନିର୍ଭରଶୀଳତା କ'ଣ ମଣିଷର ନିଜସ୍ୱ ବିଚାରବୋଧକୁ ଶେଷ କରିଦେବ? ଏହା ଉପରେ ନିଶ୍ଚୟ ବିଚାର କରାଯାଇପାରେ। ଏହା ଏକ ଗଭୀର ବିଷୟ ଯାହା ଉପରେ ଭାବିବା ଦରକାର। ଆଜିର ଏହି ଗଭୀର ଅନୁଧ୍ୟାନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବାରୁ ଅଶେଷ ଧନ୍ୟବାଦ। ପୁଣି ଭେଟ ହେବ ଏକ ନୂଆ ବିଶ୍ଳେଷଣ ସହ। ନମସ୍କାର। ନମସ୍କାର।